ମହାନଦୀରେ ଆସୁଛି ବଡ଼ ବନ୍ୟା। ହୀରାକୁଦର ଜଳସ୍ତର ଟପିଲା 621 ଫୁଟ। ପର୍ଯ୍ୟାୟକ୍ରମେ ଖୋଲୁଛି 16ଟି ଗେଟ୍। ତଳିଆ ଅଞ୍ଚଳ ପାଇଁ ବଢ଼ିଲା ବିପଦ। ସତର୍କ ରହିବାକୁ ପ୍ରଶାସନର ପରାମର୍ଶ। ସାରା ଦେଶ ପାଳନ କରୁଛି 73ତମ ସ୍ୱାଧୀନତା ଦିବସ। ନୂଆଦିଲ୍ଲୀରେ ଜାତୀୟ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ। ଏକ ଭାରତ ଶ୍ରେଷ୍ଠ ଭାରତର ସ୍ଲୋଗାନ ଦେଲେ ମୋଦି। ଧାରା 370 ନେଇ ମୋଦିଙ୍କ ବାଉନ୍ସର। ଯଦି ଏତେ ଗୁରୁତ୍ୱପୂର୍ଣ୍ଣ ତେବେ କାହିଁକି ସ୍ଥାୟୀ କରିନଥିଲା ଗ୍ରାଣ୍ଡ ୱାର୍ଲଡ ପାର୍ଟି। ୱାନ୍ ନେସନ ୱାନ୍ ଇଲେକ୍ସନ ପାଇଁ ପୁଣି ଆହ୍ୱାନ। ଜଳ ଜୀବନ ଯୋଜନା ଲାଗି 3.5 ଲକ୍ଷ କୋଟି ଟଙ୍କା ଘୋଷଣା। କହିଲେ ଛୋଟ ପରିବାର ଦେଶ ପ୍ରେମର ପ୍ରତୀକ। ଧାରା 370 ହଟିବା ପରେ କାଶ୍ମୀରରେ ଉଡ଼ିଲା ତ୍ରିରଙ୍ଗା। ରାଜ୍ୟପାଳ ସତ୍ୟପାଲ ମଲ୍ଲିକ କଲେ ପତାକା ଉତ୍ତୋଳନ। ଲଦାଖରେ ଧୁମଧାମରେ ସ୍ୱାଧୀନତା ପାଳନ। ଲୋକଙ୍କ ସହ ନାଚିଲେ ସାଂସଦ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ପ୍ରଦର୍ଶନୀ ପଡ଼ିଆରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। 5G ଆଧାରରେ ଅକ୍ଟୋବର 2 ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। ସରକାରୀ ସେବା ନେଇ ଲୋକଙ୍କ ସହ ନିଜେ କଥା ହେବେ ନବୀନ। ସବୁ ଜିଲ୍ଲାରେ ପାଳିତ ହେଲା ସ୍ୱାଧୀନତା ଦିବସ। କଟକରେ ପତାକା ଉତ୍ତୋଳନ କଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ବ୍ରହ୍ମପୁର ବାଲେଶ୍ୱର ବଲାଙ୍ଗୀର ଓ ପୁରୀ ସମେତ ଅନ୍ୟ ଜିଲ୍ଲାରେ ଆକର୍ଷଣୀୟ କାର୍ଯ୍ୟକ୍ରମ।